ସୁନା ରେଟ୍ ହେଲାଣି ଏଥର ଚେନ୍ଟା କିଣିକି ଆଇଛନ୍ତି ତାକୁ ନେବି ଯାହା ହେଲେ ପଛେ ଘଷି ଦେବି କ'ଣ ଯାହା କର କାଖେଇକି ବୁଲିବି ଆଉ ଏଇଭଳିଆ ସେବା କରିବ ପାଇବ। ଓହୋ ଆସ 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 ମୁଁ ଭାବିଲି କ୍ଷୀର ଗଲା କ୍ଷୀର ବାଲା ତ ଶାଶୁ ଆଇଛି ନା ହଁ ହଁ ହେଲା ଏ ଧ ବ୍ୟାଗଟା ଧ ନା ଦିଅ ଦିଅ ଓଜନରେ ମୋ ମୁଣ୍ଡ ଦେହ କ'ଣ ହେଇଗଲାଣି ବୋଲେ ବଢ଼ିଆ ଆଇଲା ଲୋ ବୋପା ମା ଓହୋ ଦେହ ମୁଣ୍ଡ କ'ଣ ହେଇଗଲାଣି ଲୋ ବୋପା ସଜନା ଓ ସଜନା କୁଆଡ଼େ ଗଲୁ ବା ଆରେ ଏତେ ସମୟ ଲାଗୁଛି ଦେ ପାଣି ଦେ ପାଣି ଦେ ତ ଅଣ୍ଟି ଫଣ୍ଟି ଶୁଖିଗଲାଣି ଆଇଲା ଆରେ ବେ କାଇଁ ନଉଛୁ ବା ମୋ ପାଖରେ ଥାଉ ଆଜି ତ ଶ୍ୱଶୁରକୁ ଫୋନ କରିଦେନି ମୁଁ ପହଞ୍ଚିଗଲି ଫ୍ଲାଇଟରେ ଚଢ଼ିଥିଲି ତ କାଳେ କ'ଣ ହବ ସେଇଥିପାଇଁ ଫୋନ କରିଦେଉଛି ହଁ ହ୍ୟାଲୋ ହଁ ହଁ ବାପା ପହଞ୍ଚିଲି ବୋଉ ଆସି ପହଞ୍ଚିଲାଣି ହଉ ରହିଲି ଏଥର 2 ମାସ ରହିବି ମାସେ ରହିବାକୁ ଆଇଥିଲି ଲୋ ନା ନା ଏଥର 2 ମାସ ରହିବି ମୁଁ କହିଲି ଝିଅ ବାହାଘର ତ ରହିକି ଯିବି ହଉ ରହିଲି ବାବା ପ୍ରଣାମ କହିଦେଲି ଆଉ ସବୁ ଭଲ ହଁ ଭଲ ସବୁ ଭଲ ଆଉ ପୁଅ ମୋର କ'ଣ ସବୁ ଯତ୍ନ ନଉଛୁ ନା ଏ କ'ଣ ବୋଉ ବିଜ ହେଲେ ଗଳି କ'ଣ ନଉଛୁ କ'ଣ ଦେଖୁଥିଲି ମୁଁ କହିଲି ଏଇଟା ସବୁ ଦେଇଛନ୍ତି ହଁ ଦେଇଛନ୍ତି ତ ଶ୍ୱଶୁର ଦେଇଛନ୍ତି ମତେ ଆନିଭର୍ସରୀ ତ 50 ବର୍ଷ ଆନିଭର୍ସରୀ ସେଇଥିରୁ ଆଲୋ କ'ଣ ନଉଛୁ ବା ମୁଁ ଦେଖୁଥିଲି ତୁ ଯା କ'ଣ ଖାଇବା ତ ଖାତିରେ ଯାଇ ମୁଁ ଆଇଛି ପାଣି ଗିଲାସ ଦେଇଦେଲ ଗଲା ସଇଲା ଯା ଆଣିନି ପିଏ ଟିକେ ମୋ ଗୋଡ଼ ହାତ କ'ଣ ହେଇଗଲାଣି ମୋ ମୁଣ୍ଡ ଖରାପ କରିଦେବ ମଣିଷ କାମ କରି ଭଲ ଟିକେ ଶୋଉଥିଲେ ଆଉ ରେଷ୍ଟ ନାହିଁ ମୋତେ ଯାହା ଟିକେ କରି ଯେଉଁ ସୁନା ରେଟ୍ ହେଲାଣି ଏଥର ଚେନ୍ଟା କିଣିକି ଆଇଛନ୍ତି ତାକୁ ନେବି ଯାହା ହେଲେ ସେଟା କରେ କଷ୍ଟ ହଉ ପଛକ ସୁନା ରେଟ୍ ଯେଉଁଭଳିଆ ହେଲାଣି ମୁଁ ଆଉ ଛାଡ଼ିବିନି। ସଜନା ଲୋ ସଜନା ଚାହା କରିବାକୁ ଯାଇଛୁ ନା ଆଉ କ'ଣ କରିବାକୁ ଯାଇଛୁ ବା ବୋଉ ଆଣିଲି ବା ଚାହା ହେଇଯିବ ଗୁଜୁରାତି ଟିକେ ଛେଚି ଦେ ତାହେଲେ ଶୋଇପାରିବ ଟିକେ ମୁଁ ମୁଡ଼ି ବାଡ଼ି ଦେବି ହଁ ଆଜି କ'ଣ ଭାରି ପ୍ରେମ ଉଛୁଳୁଛି ନା ଚାଲ ଆସିଲା ବାଟ ତ ଭଲ ହଉଛି ହଁ ଆଜି କ'ଣ ଆରଥର କ'ଣ ପାଣିଚିଆ ଚା କରିକି ଦଉ ମୁଁ ସେଇଥିପାଇଁ ପଳେଇଗଲି ଆଜି କ'ଣ ଗୁଜୁରାତି ପକେଇକି ଆଣିଛୁ ନା ମୁଁ ଏଇ କହିଲି ଟିକେ ଆଇଲେ ତ ସେଇଥିପାଇଁ ମୁଁ ଚାଲ ପିଇଦିଅ ସଜନା ଲୋ ସଜନା ହଁ ଗୋଡ଼ ଦେହ କ'ଣ ହେଇଗଲାଣି ତୁ କ'ଣ କରୁଛୁ ବା ଖାଲି ତ ଫୋନ କେଞ୍ଚୁଛି ଘଷି ଦେ ଭଲ କିନି ହଁ ଘଷି ଦଉଛି ବା ଝିଅ ବାହାଘର ଆର ମାସ ଆଉ ସୁନା ଯୋଉ ତ ରେଟ୍ ହେଲାଣି ଆଉ ମୁଁ କ'ଣ କରିବି ସେଇ ଟେନସନରେ ରହିଛି କେବେ ଝିଅ ବାହାଘର କରିବୁ ଏଇ ଫେବୃଆରୀ 30ରେ କରିବି ସୁନା ନାହିଁ କରିନି କିଛି ଜିନିଷ ଆଉ ସେ ଚେନ୍ ଫେନ୍ ନାହିଁ କିଛି ନାହିଁ ଆଗରୁ ଖାଲି କ'ଣ ଷ୍ଟାଇଲ ମାରୁଥିଲୁ କରିଦେଲୁନି ସୁନା ରେଟ୍ ଯୋଉଟା ବେଶୀ କୋଉଠୁ ପଇସା ପତ୍ର ଆଣିବି ପଇସା ପତ୍ର ଆଉ ମୁଁ ଦେବି ଗୋଟେ ଖଣ୍ଡେ ସୁନା ଆଉ ଯୋଉ ପିନ୍ଧିଛି ଆଉ ଏଇଆକୁ ନବୁ ସୁନା ପିନ୍ଧିକି ଆଇଛି ତ ଦେଖିଲା ଟିକେ ସେବା ଯତ୍ନ କରୁଛି ଆଉ ଦେ ଘଷି ଦେବି କ'ଣ ଯାହା କାଖେଇକି ବୁଲିବି ଚେନ୍ ଦଉଛ ମାନେ ଶାଶୁରେ ଭାଇ କେତେ କ'ଣ କରିବୁ କି ଯଦି ସୁନା କିଣିନୁ ଏଇ ଖଣ୍ଡକ ନବୁ ନହେଲେ ଝିଅକୁ ଦବୁ ଆଉ କ'ଣ ଖାଇବ କହୁନା କ'ଣ ଖାଇବୁ ନାଇଁ ଆରଥର ତ ଆଇଥିଲି ବାସି ପାଣିରେ ପଚାରିଲୁନି ଏଇନେ କ'ଣ ଖାଇବୁ ସୁନା କଥା କହିଲି ବୋଲି ଦଉଛୁ ଏଥର ପଛ ଦିଏ ମାଛ ମାଂସ ଯାହା କହିବ ପଛ ଦେବି କାନକୁ ତ ଶୁଭୁନି ହଉ ଦେଇଦେବି ପଛକୁ ସେବା କରିବି ସେ ସୁନା ଦେବି ରେଟ୍ ହେଲାଣି ବା 3-4 ଲକ୍ଷ ହେଇଗଲାଣି କ'ଣ କହୁଛୁ କାନକୁ ଶୁଭୁନି 4 ଲକ୍ଷ ଆଉ ଆଜିକାଲି ସୁନା ରେଟ୍ ଆଉ ମଣିଷ କ'ଣ କରିବ ସେଇଟା ଦଉନା କୋଉଟା ତତେ ଭାଇ ଏଇଟା ଦେବି ବୋଲି କହିଲି ତୁ କ'ଣ ମୋର ସବୁ ନେଇଯିବୁ ଯୌତୁକରେ କେତେ ଆଣିଥିଲୁ ବା ଦିଅ ସେଇ ଖଣ୍ଡକୁ ଦିଅ ମୋ ଝିଅ ବାହାଘରକୁ ଦେବି ନହେଲେ ଆଉ ଉଠ ଚା ପିଇବ ଚାଲ ଆଉ ଥରେ କରିକି ଦେବି ଆଲୋ ସଜନା ରଞ୍ଜନା ଓ ରଞ୍ଜନା ମୁଁ ବା ବୟସ ହେଲାଣି ଆଉ ଭୁଲି ଯାଉଛି ଆଉ ସେବା ଯତ୍ନରେ ଆଜି ମୁଁ ପୁରା ଖୁସି ହେଇଯାଇଛି ହେଲା ତ କିଛି ସୁନା ଦିଅନ୍ତ ଗୋଟେ ହେଲେ କ'ଣ କହୁଛୁ ନା ମୁଁ କହୁଥିଲି ଝିଅ ବାହାଘର ସୁନାରେ ରିପିଟ୍ କ'ଣ କରୁଛୁ ଖାଲି ସୁନା ଖାଲି ତ ଚେନ୍ ଖାଲି ସୁନା ଉପରେ ମୋର ନଜର ଆଉ ସେଇ ଛୋଟିଆଟା ଦଉନା ଆଉ ଏଇଭଳିଆ ସେବା କରିବ ପାଇବ ତ ସେବା ତ କରିବ ନା ଦବ କିଏ ତମ ଦିଅନି ନେ ଏମିତି କ'ଣ ହଉଛୁ ନେ ବା
ଧନିଆ ଯାହା ହଉ ମୋ ସେବା ଏଥର କଲି ବୋଲି ଗୋଟେ ଚେନ୍ଟେ ମିଳିଲା ମୋ ଝିଅ ପାଇଁ, ଝିଅ ବାହାଘରକୁ ରଖିଦେବି। ହଁ ବୋଉ ଯିବ? କୁଆଡେ ତୁ ବା କହିଲୁ 2 ମାସ ରହିବାକୁ, କଣ ସୁନା ପାଇକି ତୋର କଣ ରୂପ ଅଭିକ ବଦଳି ଗଲାଣି ଲୋ? ନା ନା ମୁଁ କହିଲି ବୋଉ ବାହାରିଥିଲୁ ତ ମୁଁ ସେଇଥିପାଇଁ ଦେଇଛି। ବାହାରିଥିଲି ର 2 ମାସ ରହିବି। ହେଇଲୋ ବୋପାଲୋ, ସେ ରୁହନ୍ତୁ ପଛକ ସେବା କରିବି। ଯାହା ଏଇ ଯୋଉ ସୁନା ରେଟ୍ ହେଇଗଲାଣି ମୁଁ ଗୋଟେ ଭାରି ଖୁସି।